ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଥିଲା, ଘର ଘର ଯାଆନ୍ତୁ, ସମସ୍ତ ରାଷ୍ଟ୍ରପ୍ରେମୀ ମାଟି ସଂଗ୍ରହ କରନ୍ତୁ, ଘରେ ଘରେ ଚାଉଳ ଟିକିଏ ସଂଗ୍ରହ କରନ୍ତୁ। ଏରା ସଂଗ୍ରହ କରିବାର ଉଦ୍ଦେଶ୍ୟ ହେଲା ଶହୀଦଙ୍କ ସ୍ମରଣ ପାଇଁକା, ଶହୀଦଙ୍କର ସମ୍ମାନାର୍ଥେ ଏ ମାଟି କଲେକ୍ସନ୍ ହେବ। କିନ୍ତୁ ପ୍ରଧାନମନ୍ତ୍ରୀ ଭାବିଥିବେ ବା ନ ଭାବିଥିବେ, ଏହାଦ୍ୱାରା ଆମେ ଘର ଘର ବୁଲିବା ସମୟରେ ସମସ୍ତଙ୍କ ସାଙ୍ଗରେ ଆମର ପରିଚିତ ହେଉଛି, ଘରେ ଘରେ ଯେଉଁ ଅକୁଣ୍ଠ ସମର୍ଥନ ମିଳୁଛି, ଏ ସମର୍ଥନ ମୁଁ ଭାବୁଛି ତ ଯଦି ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିବ ମୁଁ କରିବି। ଏ ଯେଉଁ କାର୍ଯ୍ୟକ୍ରମ ଏତେ ଆଗ୍ରହ ଉତ୍ସୁକତାର ସହିତ ମହିଳାମାନେ ବିଶେଷ କରି ଅଧା ଆବାଦୀ ଉଠି ଆସୁଛନ୍ତି ଏବଂ ସମର୍ଥନ ଦେଉଛନ୍ତି, ଜ୍ଞାପନ କରୁଛନ୍ତି, ସେଲ୍ଫି ନେଉଛନ୍ତି ଆମ ସାଙ୍ଗରେ, ଆଉ ମାଟି ଦେଲାବେଳେ ନିଜର ଫଟୋ ଟିକିଏ ସେୟାର କରିବା ପାଇଁ କହୁଛନ୍ତି। ଏଇ ଯେଉଁ ଜିନିଷ, ଇଏ ଅତି ଚମତ୍କାର ଜିନିଷ ହେଉଛି। ପ୍ରଧାନମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ। କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଘର ଘର ବୁଲିକି ଅମୃତ ମାଟି ସଂଗ୍ରହ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଥିଲା ଯେ ଦେଶର ସ୍ୱାଧୀନତା ପାଇଁ ପ୍ରତ୍ୟେକ ବର୍ଗର ଲୋକମାନେ ଜଳାଞ୍ଜଳି ନିଜକୁ ଉତ୍ସର୍ଗୀକୃତ କରିଥିଲେ, ତେଣୁ ସେମାନଙ୍କୁ ମନେ ରଖିବା ପାଇଁ, ସେମାନଙ୍କୁ ମନେ ପକାଇବା ପାଇଁ ଏଇ ଯେଉଁ ଯାତ୍ରା ଆମେ ଆରମ୍ଭ କରିଛୁ। ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଜାଗାରୁ ଆମେ ଅମୃତ ମାଟି ହେଉଛି ନେବୁ ଏବଂ ସେ ମାଟିଟି ହେଉଛି ଦିଲ୍ଲୀ ପଠାଇବୁ। ତେଣୁ ଏ ପର୍ଯ୍ୟାୟରେ ଆମେ ଆଜି ଆସିକି ୱାର୍ଡ଼ ନମ୍ବର 9ରେ ବୁଲିକି ଆମେ ଅମୃତ ମାଟି କଲେକ୍ସନ୍ କଲୁ ଏବଂ ଦେଖିଲୁ ଲୋକମାନଙ୍କର ବହୁତ ଶ୍ରଦ୍ଧା ଅଛି, ବହୁତ ଭକ୍ତି ମଧ୍ୟ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।